ଧୃତରାଷ୍ଟ୍ର ଦୋଷ କାରଣରୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଶାସନ ଚଲାଉଥିବା କାରଣରୁ ମହିଳାମାନଙ୍କର ଶିଶୁ ମାତୃ ମୃତ୍ୟୁ ହାର ଓଡ଼ିଶାରେ ବଢ଼ିବା ପାଇଁ ଲାଗିଛି, ମହିଳାମାନଙ୍କର ସଂଖ୍ୟା କମିବାର ଲାଗିଛି, ମହିଳା ପ୍ରସୂତି ଆଜି ବି କଷ୍ଟରେ ଅଛି, ଦାଣ୍ଡରେ ବାଟରେ ହାଟରେ ଘାଟରେ ମହିଳାମାନଙ୍କର କଷ୍ଟ ନ କହିଲେ ଭଲ। ଏ କଥାକୁ କିଏ ପହଞ୍ଚେଇବ? ଦୁର୍ନୀତି ଆଜି ଚରମ ସୀମାରେ ପହଞ୍ଚିଛି ଓଡ଼ିଶାରେ। ଓଡ଼ିଶାରେ ଗତକାଲି ମୁଁ ଯେତେବେଳେ କିଛି ପ୍ରଶ୍ନ ଉଠାଇଥିଲି, ଆଜି ଖବରକାଗଜ ବାହାର କରିଛି ଆମର ହକ୍ ଆମେ ପାଇଛୁ, ଦେଶର ସ୍ୱତନ୍ତ୍ରତାକୁ 75 ବର୍ଷ ହୋଇଗଲା। ମୁଁ ବିନମ୍ରତା ସହ ଗଣମାଧ୍ୟମ ସାମ୍ନାରେ ମୁଁ ଶାସକ ଦଳକୁ, ସ୍ଥାନୀୟ ଶାସକ ଦଳକୁ ଖୋଲା ଆହ୍ୱାନ କରୁଛି। ଭାରତୀୟ ଜନତା ପାର୍ଟିର କିଷାନ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବିତର୍କ ପାଇଁ ଜିଲ୍ଲାରେ ପ୍ରସ୍ତୁତ ଅଛି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି, ମହିଳା ମୋର୍ଚ୍ଚା ଅଛି, ଓବିସି ମୋର୍ଚ୍ଚା ଅଛି, ଦଳିତ ମୋର୍ଚ୍ଚା ଅଛି, ଆଦିବାସୀ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଅଳ୍ପସଂଖ୍ୟକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି। କେଉଁ ପ୍ରଧାନମନ୍ତ୍ରୀ ସମୟରେ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଯେତିକି ଟଙ୍କା ଓଡ଼ିଶାକୁ ଆସିଛି, ଓଡ଼ିଶାର ରାଜସ୍ୱ ବଢ଼ିଛି, କେଉଁ ସରକାର ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ିଲା ପରେ ଓଡ଼ିଶାକୁ ଟଙ୍କା ଆସିଥିଲା? ଆରେ ଆମେ ଯାଇଥିଲୁ, ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଦେଶରେ ମନମୋହନ ସିଂ, ଓଡ଼ିଶାର ଟଙ୍କା ମାଗିବା ପାଇଁ ଯାଇଥିଲୁ। ଆମକୁ କୁହାଗଲା ଟଙ୍କା କ'ଣ ଗଛରେ ଫଳେ, ଏ ପ୍ରକାର ସ୍ଥିତି ଥିଲା ଓଡ଼ିଶାରେ। ଆଜି ତାର ବିପରୀତରେ GST ହଉ, ଖଣି ଖଦାମର ନିଲାମ ପଇସା ଭୁବନେଶ୍ୱରରେ ରହିବା କଥା ହଉ, କିମ୍ବା ଡିଏମ୍ଏ ବଳିଆ ପଇସା ହଉ, କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା 100,000 ଟଙ୍କା ଦେବାର କଥା ହଉ, ଆଜି ସବୁ ଦୃଷ୍ଟିରୁ ଟଙ୍କା ବଢ଼ିଛି। କିନ୍ତୁ ତାର ବିପରୀତରେ ଓଡ଼ିଶାରେ PWD କୋଡ୍କୁ ବଦଳେଇ ଦିଆଯାଉଛି। କ'ଣ ପାଇଁ? ବିନା ଟେଣ୍ଡରରେ, ବିନା ସ୍ପଷ୍ଟତାରେ ଦଳୀୟ କର୍ମୀମାନଙ୍କୁ ଟଙ୍କା ବଣ୍ଟା ଯାଇପାରିବ। ଏ ରାଜସ୍ୱ ଓଡ଼ିଆ ଲୋକଙ୍କର, 4.5 କୋଟି ଓଡ଼ିଆ ଲୋକଙ୍କର ଦଳୀୟ ପାଣ୍ଠି ନୁହେଁ ଯେ ଆପଣ ଯାହାକୁ ଚାହିଁବେ ତାକୁ ଆପଣ ଟଙ୍କା ଦେଇପାରିବେ। ଏ କଥାକୁ କିଏ ପହଞ୍ଚେଇବ ଘରେ ଘରେ? ଯୁବ ମୋର୍ଚ୍ଚାକୁ ପହଞ୍ଚେଇବା ପାଇଁ ପଡ଼ିବ। ଓଡ଼ିଶା ଏକମାତ୍ର ରାଜ୍ୟ, ଯିଏ ପଛୁଆ ଜାତି ଲୋକଙ୍କୁ ସ୍ୱୀକୃତି ଦିଏ ନାହିଁ। ଦେଶର ସାମ୍ବିଧାନିକ ଅଧିକାର ନରେନ୍ଦ୍ର ମୋଦି OBC କମିଶନ ବସାଇଲେ, 27 ଜଣ OBC ବର୍ଗର ଲୋକମାନଙ୍କୁ ଆଜି କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି। ସ୍ୱୟଂ ପ୍ରଧାନମନ୍ତ୍ରୀ OBC ପରିବାରରୁ ଆସୁଥିବା ଜଣେ ନେତୃତ୍ୱ, ଏହା ଆମ ସରକାରର OBC ମାନଙ୍କ ପ୍ରତି ପ୍ରତିବଦ୍ଧତା।